ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି କିଛି କହିବି ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ କିମ୍ବା ଅବିଶ୍ୱାସ ମଧ୍ୟ ଲାଗିପାରେ। ଆପଣ ତାହା ବିଶ୍ୱାସ କରିବେ କି ନ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆଉ ସମସ୍ତ ଡିସିସନ୍ ବା ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ୁଅଛି। ପ୍ରକୃତରେ ଏହିପରି ହେଇପାରେ କି? ମୋର କହିବାର ଅର୍ଥ ହେଉଛି ସ୍ୱର୍ଗଦୂତ ଜଗତରେ ଜନ୍ମଗ୍ରହଣ କରିବା ବା ସ୍ୱର୍ଗଦୂତ ଜଗତରେ ଜନ୍ମ ହେବା, ଏହା କ'ଣ ସମ୍ଭବ ହେଇପାରେ କି? ତେବେ ଆଜିର ଭିଡ଼ିଓରେ ମୁଁ କେତୋଟି ଭିଡ଼ିଓ ଫୁଟେଜ ମୁଁ ଦେଖେଇବି, ଯାହାକି ଆପଣଙ୍କୁ ଏପରି ଲାଗିପାରେ ଆଉ ଅନେକଙ୍କୁ ମଧ୍ୟ ଲାଗି ନପାରେ ଯେ ପ୍ରକୃତରେ ସ୍ୱର୍ଗଦୂତ ଜଗତରେ ଜନ୍ମଗ୍ରହଣ କରିପାରିବେ। ଆଉ ଯେପରି ମୁଁ ଆପଣଙ୍କୁ କହିଲି ଯେ ସମସ୍ତ ଡିସିସନ୍ ବା ନିଷ୍ପତ୍ତି ଆପଣଙ୍କ ହାତରେ ମୁଁ ଛାଡ଼ିଲି। ଆପଣ ଭିଡ଼ିଓକୁ ଦେଖନ୍ତୁ, ନିଷ୍ପତ୍ତି ନିଅନ୍ତୁ କି ଏମିତି ହେଇପାରେ କି। ତେବେ ପ୍ରିୟ ବନ୍ଧୁଗଣ, ଏହି ଘଟଣାଟି ହେଉଛି ଇଂଲଣ୍ଡର। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଠାରେ ଗୋଟିଏ ଛୋଟିଆ ପିଲା ଅଛି, ଛୋଟ ଶିଶୁ ଅଛି, ଯାହାର ନାଁ ହେଉଛି ରିକି। ପିଲାର ବାପା ମା ତାକୁ ନାଁ ଦେଇଥାନ୍ତି ରିକି ବୋଲି ନାଁ ଦେଇଥାନ୍ତି। ଯେତେବେଳେ ରିକି ଜନ୍ମ ହେଲା ସେତେବେଳେ ତା ପିଠିରେ ଛୋଟ ଛୋଟ ଦୁଇଟି ଡେଣା ଦେଖାଯାଇଥିଲା, ଯେପରି ଚଢ଼େଇ ମାନଙ୍କର ଦୁଇଟି ଡେଣା, ଆଉ ସେଇଭଳି ଦୁଇଟି ଡେଣା ଦେଖାଯାଇଥିଲା। ଏବଂ ସେ ଡେଣା ଦୁଇଟି ବ୍ରଏଲର କୁକୁଡ଼ାର ବା କୁକୁଡ଼ାର ଯେପରି ଡେଣା ଥାଏ ସେଇଭଳି ଦୁଇଟି ଡେଣା ଦେଖାଯାଇଥିଲା। ଯେତେବେଳେ ତା ବାପା ମା ପ୍ରଥମ ଥର ପାଇଁ ଦେଖିଲେ ଯେ ତାଙ୍କର ପୁଅ ଏକ ଅସାଧାରଣ ମଣିଷ, ହାତ ଅଛି, ଗୋଡ଼ ଅଛି, ତା ସହିତ ପିଠିରେ ଦୁଇଟି ଡେଣା ମଧ୍ୟ ଅଛି, ଆଉ ସେମାନେ ଏହି ଡେଣାକୁ ଦେଖିଲା ପରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ପ୍ରକୃତରେ ଇଏ କେମିତି ସମ୍ଭବ ହେଇପାରେ। କ'ଣ ଆମର ପୁଅ ସ୍ୱର୍ଗର ଜଣେ ଦୂତ ହିଁ ଜନ୍ମ ହେଇଛି କି? କିମ୍ବା ସ୍ୱର୍ଗର ଜଣେ ଦୂତ ଆମର ପୁତ୍ର ରୂପରେ ଏ ଧରା ପୃଷ୍ଠକୁ ଆସି ଜନ୍ମଗ୍ରହଣ କରିଅଛନ୍ତି କି? ଏହିପରି ଅନେକ ପ୍ରଶ୍ନ ବାପା ମାଙ୍କ ମନରେ ଉଙ୍କି ମାରୁଥାଏ। ଆଉ ସେହି ସମୟରେ ତାଙ୍କ ପୁଅର ଯେଉଁ ଦୁଇଟି ଡେଣା ପିଠିରେ ଉଠିଥିଲା ସେ ବିଷୟରେ ଅନ୍ୟ କାହାକୁ ମଧ୍ୟ ଜଣା ନଥିଲା। ବାପା ମା ମଧ୍ୟ ସେମାନେ ଚାହୁଁନଥିଲେ ଯେ ରିକିର ଏହି ଡେଣା ବିଷୟରେ ଅନ୍ୟ କିଏ ଜାଣୁ ବୋଲି। ସେମାନେ ବିଲକୁଲ ବି ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ଇଚ୍ଛା ପ୍ରକାଶ ନ କରିବା ସତ୍ତ୍ୱେ ମଧ୍ୟ କଥାଟା ପଦାକୁ ଆସିଥିଲା, କାରଣ ସେଇଦିନ ଗୋଟିଏ ରାତିରେ ହିଁ ରିକିର ଡେଣା 8 ସେଣ୍ଟିମିଟର ଅଧିକ ଲମ୍ବା ହେଇଯାଇଥିଲା। ଫଳରେ ଡେଣା ଅଧିକ ରୂପେ ବାହାରକୁ ବାହାରିଥିଲା ବା ଦେଖାଯାଇଥିଲା। ତାଙ୍କର ସେ ପିଲାର ବାପା ମା ଅର୍ଥାତ୍ ରିକିର ବାପା ମା ସେମାନେ କ'ଣ କଲେ, ନିଜର ପୁଅର ଡେଣାକୁ ଆଉ ଲୁଚେଇ ପାରିଲେ ନାହିଁ, ଅଧିକ ସମୟ ପର୍ଯ୍ୟନ୍ତ ଲୁଚେଇ ପାରିଲେ ନାହିଁ। ସେମାନେ କ'ଣ କଲେ, ପିଠିରେ ଏକ ଛେଦ କଲେ, ଦୁଇଟି ଛେଦ, ଯେଉଁ ଛେଦ ଦେଇକି ତାଙ୍କ ପୁଅ ରିକିର ଡେଣା ଦୁଇଟି ଯେପରି ବାହାରେ ରହିବ। ସେମାନେ ଏହିଭଳି ଏକ ବସ୍ତ୍ର ମଧ୍ୟ ପ୍ରସ୍ତୁତ କଲେ। ଆଉ ପିନ୍ଧେଇ ଦେଲା ପରେ ରିକି ଧୀରେ ଧୀରେ ନିଜ ଡେଣାକୁ ଝାଡୁଥିଲା, ଧୀରେ ଧୀରେ ଉଡ଼ିବା ଅଭ୍ୟାସ କରୁଥିଲା। କିନ୍ତୁ ବାପା ମା ଚାହୁଁଥିଲେ ଯେ ଆମ ପୁଅ ପ୍ରଥମେ ଚାଲିବା ଅଭ୍ୟାସ କରୁ, ତାପରେ ଆମ ପୁଅ ପରେ ଯାଇକି ଉଡ଼ିବା କଥା ଉଡ଼ିବ। କିନ୍ତୁ ପ୍ରଥମେ ସେ ଭୂମି ଉପରେ ଚାଲୁ ବୋଲି ବାପା ମା ସେମାନେ ଇଚ୍ଛା ପ୍ରକାଶ କରୁଥିଲେ। ଆଉ କିଛି ଦିନ ଗଲା ପରେ, କିଛି ବର୍ଷ ବିତିଗଲା, ରିକି ସ୍କୁଲ ଯିବା ମଧ୍ୟ ଆରମ୍ଭ କଲା। ଆଉ ସ୍କୁଲ ଯିବା ଆରମ୍ଭ କଲା ପରେ ଆଉ ବେଳେ ବେଳେ ସେ ନିଜର ଡେଣାର କଣ୍ଟ୍ରୋଲକୁ ସେ ହରେଇ ବସେ। ବେଳେ ବେଳେ ଅଜାଣତରେ ସେ ଉଡ଼ିବା ମଧ୍ୟ ଅଭ୍ୟାସ କରେ। ଆଉ ଦିନେ କ'ଣ ହେଇଛି, ଏକ ସପିଂ ମଲରେ ଯେତେବେଳେ
ରିକି ରିକିର ବାପା ମା ଯେତେବେଳେ ରିକି ଏବଂ ତାଙ୍କର ଝିଅକୁ ଧରିକି ସପିଂ ମଲ୍କୁ ଗଲେ, ସେତେବେଳେ ସପିଂ ମଲ୍ରେ ମଧ୍ୟ ତାଙ୍କ ପୁଅ କଣ କଲା, ପ୍ରାୟ ଉଡୁଥିଲା। ଉଡ଼ିବା ସମୟରେ ସେ କାହାର ହାତରେ ମଧ୍ୟ ଧରା ଦେଇ ନଥିଲା। ନା ସେ ନିଜ ବାପା ମାଙ୍କୁ ଧରା ଦେଲା କିମ୍ବା ଅନ୍ୟ କାହାକୁ। ଏକଥା ଦେଖି ସେଇ ମଲ୍ର କର୍ମଚାରୀ ମାନଙ୍କ ମଧ୍ୟରୁ ଜଣେ ପୋଲିସ ଷ୍ଟେସନରେ ଖବର ଦେଲେ। ଆଉ ପୋଲିସ ଆସି କଣ କଲେ, ସେ ପିଲାକୁ ଧରିବା ନିମନ୍ତେ ବିଭିନ୍ନ ଚେଷ୍ଟା କଲେ। ଅନେକ ନିଶୁଣି ଆଣିଲେ, ସିଡ଼ି ଆଣିଲେ, ପକେଇଲେ ଆଉ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ରିକି କୌଣସି ରୂପରେ ଧରା ଦେଇ ନଥିଲା। କିନ୍ତୁ ପୋଲିସ ଦଳର ବୁଦ୍ଧିକ୍ରମେ, ବୁଦ୍ଧି ବଳରେ, ଉପସ୍ଥିତ ବୁଦ୍ଧି ଯୋଗୁଁ ରିକିକୁ ଧରା ହେଲା। କିନ୍ତୁ ଏବେ ରିକି ବର୍ତ୍ତମାନ ଯେଉଁଠି ବି ଉଡୁଥିଲା, ସେତେବେଳେ ତା ବାପା ମା କଣ କରୁଥିଲେ, ଗୋଡରେ ଏକ ଦଉଡ଼ି ବାନ୍ଧି ବା ଲମ୍ବା ସୂତା ବାନ୍ଧି ତାକୁ ଛାଡି ଦଉଥିଲେ। ଆଉ କିଛି ସମୟ ଉଡ଼ିଲା ପରେ ତାକୁ ପୁଣି ତଳକୁ ଟାଣି ଆଣୁଥିଲେ। ଏମିତି କିଛି ଦିନ କଲା ପରେ ଦିନେ ହଠାତ୍ ତା ମା ହାତରୁ ଦୌଡ଼ିକି ଖସି ଯାଇଛି। ଫଳରେ ରିକି ବହୁତ ଉଞ୍ଚାକୁ ଉଡ଼ି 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 ଜଙ୍ଗଲ ଭିତରେ ଅଦୃଶ୍ୟ ହେଇଯାଇଛି। ଅଦୃଶ୍ୟ ହେଇଗଲା ପରେ ସେ ଆଉ ଫେରି ନଥିଲା। ଯେତେବେଳେ ରିକି ଫେରିଲା ନାହିଁ, ଏହା ଦେଖି ମା ମନ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ନିଜର ଜୀବନକୁ ହରାଇ ଦେବା ନିମନ୍ତେ ସେ ଚିନ୍ତା କଲେ, ମୁଁ ଏ ଜୀବନ ଆଉ ରଖିବି କାହିଁକି, ଯେଉଁଠି ମୋର ପୁଅ ନାହିଁ, ଆଉ ଏହି ପରିସ୍ଥିତିରେ ମୋର ଏଇ ଜୀବନ ମୋତେ ଦରକାର ନାହିଁ। ସେ ପାଣି ଭିତରକୁ ପଶିଲେ, ନିଜକୁ ପାଣି ଭିତରେ ବୁଡେଇ ମାରିବା ପାଇଁ ଚେଷ୍ଟା କଲା ବେଳକୁ ହଠାତ୍ ରିକି ଉଡ଼ି ଉଡ଼ି ତା ମାର ସାମ୍ନାକୁ ଆସିଲା। ସେତେବେଳେ ମା ପଚାରୁଛନ୍ତି, ରିକି ଆମେ ତତେ କେତେ ମିସ୍ କରୁଥିଲୁ। ସେତେବେଳେ ରିକି ଆଉ କିଛି କଥା ନ କହି କେବଳ ସ୍ମିତ ହାସ୍ୟରେ ହସି ପୁଣି ଆକାଶରେ ଉଡ଼ିବାକୁ ଲାଗିଲା। ଏଥର ତାଙ୍କ ମା ଘରକୁ ଆସିଲେ। ଘରକୁ ଆସିଲା ପରେ ନିଜର ସ୍ୱାମୀକୁ ସବୁ କଥା କହିଲେ ଆଉ ଆତ୍ମହତ୍ୟା କରିବା କଥା ଭୁଲିଗଲେ। କାରଣ ସେ ଜାଣିଲେ ମୋ ପୁଅ ପାଖରେ ନଥିଲେ ମଧ୍ୟ ଏ ଦୁନିଆରେ ଅଛି, ସେ କେବେ ନା କେବେ ନିଶ୍ଚୟ ଆମ ପାଖକୁ ଫେରି ଆସିବ। ତେବେ ପ୍ରିୟ ବନ୍ଧୁଗଣ, ଘଟଣାଟା ହେଉଛି ଏହିପରି। ତେବେ ଏଇ ଘଟଣାକୁ ନେଇକି ଆପଣ କଣ ଚିନ୍ତା କରୁଛନ୍ତି, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପେ ଜଣାଇବେ। ଆଉ ସ୍ୱର୍ଗଦୂତ ପୃଥିବୀରେ ଜନ୍ମ ହେଲେ, ଏ କଥାକୁ ନେଇ ଅନେକ ବର୍ତ୍ତମାନ ଯୁକ୍ତି ମଧ୍ୟ କରିପାରନ୍ତି। ଭାଇ ତୁମେ କାହିଁକି ଏପରି ପ୍ରଚାର କରୁଛ, ତୁମେ ଭୁଲ ପ୍ରଚାର କରୁଛ, ଏହା ହେଉଛି ବାଇବେଲ ବିରୁଦ୍ଧ, ଏହା ହେଉଛି ବାଇବେଲର ସତ୍ୟତା ଉପରେ ଆଧାରିତ ନୁହେଁ। ହଁ ବନ୍ଧୁଗଣ, ମୁଁ ମଧ୍ୟ ଜାଣିଅଛି, କିନ୍ତୁ ଏଇ ଯେଉଁ ନ୍ୟୁଜ ବିସ୍ତାରିତ ହୋଇସାରିଛି ପ୍ରାୟ ଦେଶ ବିଦେଶରେ, ଯେ ଜଣେ ବାଳକ ଡେଣା ନେଇକି ଜନ୍ମ ହେଲା ବା ସ୍ୱର୍ଗଦୂତ ଏ ଦୁନିଆରେ ଜନ୍ମ ହେଲେ, ଏଇ ଯେଉଁ କଥା ଗୁଡ଼ିକ ବ୍ୟାପି ଯାଇଛି, ତାକୁ ଆମେମାନେ କଣ୍ଟ୍ରୋଲ କରିବା କିପରି? ତାକୁ ଆମେମାନେ କେବଳ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମେମାନେ କଣ୍ଟ୍ରୋଲ କରିପାରିବା। ପ୍ରକୃତରେ କିଏ କଣ କହୁଅଛି ତାକୁ ଆମେମାନେ ଦୃଷ୍ଟି ଆଗରେ ଆମେ ରଖିବା ନାହିଁ, କିମ୍ବା ତାକୁ ଆମେ ଧ୍ୟାନ ଦେବା ନାହିଁ। ଆମର ଧ୍ୟାନ କଣ ହେବା ଦରକାର? ଆମର ଧ୍ୟାନ ଏହା ହେବା ଦରକାର କି ପବିତ୍ର ଧର୍ମଶାସ୍ତ୍ର କଣ କହୁଛି, ସ୍ୱର୍ଗଦୂତ ଏହି ଜଗତରେ ଜନ୍ମ ହେବା ବିଷୟରେ ବାଇବେଲ କଣ କହେ। ପ୍ରକୃତରେ ବାଇବେଲରେ ସେମିତି କିଛି ପ୍ରମାଣ ଅଛି କି? ଯଦି ଅଛି ତେବେ ଗ୍ରହଣ କରିବା, ଯଦି ନାହିଁ ତେବେ ଆମେ ଗ୍ରହଣ କରିବା ନାହିଁ। ତେବେ ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।